ନମସ୍କାର ବନ୍ଧୁଗଣ, ପ୍ରଥମେ ମୋ ଚ୍ୟାନେଲ ଚିନ୍ମୟୀ ପ୍ଲାୱନ ପ୍ରିୟାଂଶି ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ଫେବୃଆରୀ ମାସ 2 ତାରିଖ 2022 ମସିହା ୱେଡ଼ନେସ୍ଡେ ଓସେପା ଦ୍ୱାରା ଆୟୋଜିତ ୟୁଟ୍ୟୁବ୍ ଲାଇଭ୍ ଷ୍ଟ୍ରିମିଂ କ୍ଲାସେସ୍ର ସମସ୍ତ ଲିଙ୍କ ଗୁଡ଼ିକ କ୍ଲାସ୍ ୱାଇଜ୍ ଆପଣମାନେ ଏହି ଭିଡ଼ିଓର ଡେସ୍କ୍ରିପ୍ସନ୍ ବକ୍ସରେ ପାଇପାରିବେ। ତା ସହିତ ଓସେପା ଦ୍ୱାରା ଆୟୋଜିତ ୟୁଟ୍ୟୁବ୍ ଚ୍ୟାନେଲ ଗୁଡ଼ିକର ସର୍ଚ୍ଚ କିୱାର୍ଡ଼ ମଧ୍ୟ ପାଇପାରିବେ। ସେହିପରି ଗତ 28/1/2022 2/2/2022 ୟୁଟ୍ୟୁବ୍ ଲାଇଭ୍ ଷ୍ଟ୍ରିମିଂ କ୍ଲାସେସ୍ର ସମସ୍ତ ଲିଙ୍କ ଡେସ୍କ୍ରିପ୍ସନ୍ ବକ୍ସରେ ଉପଲବ୍ଧ ଥିବା ଭିଡ଼ିଓ ଗୁଡ଼ିକର ଲିଙ୍କ ମାନେ ମଧ୍ୟ ପାଇପାରିବେ। ତ ଏଭଳି ୟୁଟ୍ୟୁବ୍ ଲାଇଭ୍ ଷ୍ଟ୍ରିମିଂ କ୍ଲାସେସ୍ର ସମସ୍ତ ଲିଙ୍କ ମାନେ ବିଫୋର୍ ଡେରୁ ପାଇବା ପାଇଁ ଆଣ୍ଡ ଅଦର୍ ଏଜୁକେସନାଲ୍ ଭିଡ଼ିଓସ୍ ପାଇବା ପାଇଁ ଆଣ୍ଡ ଡିଫରେଣ୍ଟ ପେଟ୍ରିଓଟିକ୍ ସଙ୍ଗ୍ ଏଡିଟିଂ ଭିଡ଼ିଓସ୍ ପାଇବା ପାଇଁ ଆଣ୍ଡ ଏଣ୍ଟରଟେନମେଣ୍ଟ ଭିଡ଼ିଓସ୍ ପାଇବା ପାଇଁ ଆମ ଚ୍ୟାନେଲ ଚିନ୍ମୟୀ ପ୍ଲାୱନ ପ୍ରିୟାଂଶିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତା ସହିତ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଣ୍ଡ ଆପଣଙ୍କ ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ସମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କରନ୍ତୁ। ଧନ୍ୟବାଦ। ଚିର ସବୁଜ ଯାହାର।